ଏଠି ରହୁଥିଲେ ଆମ ଓଡ଼ିଶାର ଆଦିବାସୀ ଲୋକ। କିଏ 20 ବର୍ଷରୁ ରହୁଥିଲେ ତ କିଏ 25 ବର୍ଷରୁ ତ କିଏ 30 ବର୍ଷରୁ ରହୁଥିଲେ। ତ ବର୍ତ୍ତମାନ ଏଠାରେ ତାଙ୍କର ଘର ସବୁ ଭଙ୍ଗା ହେଇଯାଉଛି। ନିଜ ପରିଶ୍ରମରେ ବନେଇଥିବା ଘରକୁ ଭାଙ୍ଗିବା ଦେଖିକି କେତେ ଲୋକ ଚାହିଁ ରହିଥିଲେ। ତ କେତେ ଲୋକମାନଙ୍କ ଆଖିରେ ଆଶା ଥିଲା କି ସରକାର ତାଙ୍କୁ ଗୋଟେ ଭଲ ଘର ଦେବ। ତ ସେଇ ଆଶାରେ ତାଙ୍କେ ଥିଲେ, କିନ୍ତୁ ନିଜ ଘର ଭାଙ୍ଗିଲା ବେଳେ ତାଙ୍କ ଆଖିରୁ ଲୁହ ବାହାରିବା କଥା ବାହାରିବ ହିଁ ବାହାରିବ। କାହିଁକି ନା ଯେତେ ଯାହା ହେଲେ ବି ନିଜ ଘର ସେଇଟା, ଆଉ ସେଇ ଘରକୁ ଛାଡିକି ଯିବା ପାଇଁ ତାଙ୍କୁ ବହୁତ କଷ୍ଟ ଲାଗିବ। ଆଉ 50 ବର୍ଷରୁ ଅଧିକ ସମୟ ଧରି ଏଠାରେ ପିଢିରୁ ପିଢି ଲୋକମାନେ ରହୁଛନ୍ତି। ମୁଁ ଏଠାରେ କେବଳ ରେକର୍ଡ କରିବା ପାଇଁ ଆସିଥିଲି, କିନ୍ତୁ ଏଠାରେ ଦେଖିଲି ଏହା ସାଧାରଣ ଡେମୋଲିସନ ନାହିଁ। ଏଠି ସାଧାରଣ ଲୋକଙ୍କ ଜୀବନର ଏକ ଅଧ୍ୟାୟ ଶେଷ ହେବ ଓ ନୂଆ ଅଧ୍ୟାୟ ଆରମ୍ଭ ହେବାର ମଧ୍ୟବର୍ତ୍ତୀ ମୁହୂର୍ତ୍ତ। नमस्कार। तो आज ମୁଁ ଆସିଛି ଭୁବନେଶ୍ୱରର ସବୁଠାରୁ ବଡ଼ ବସ୍ତି ଯୋଉଟା ଭଙ୍ଗା ହେଇସାରିଛି। ଏପଟେ ସପ୍ତାହଟେ ତଳେ କାହାର ନା କାହାର ଏଠି ଘର ଥିଲା, ଏଠି ଶୋଇଥିଲେ ଲୋକମାନେ, କିନ୍ତୁ ଆଜି ସବୁ ସଫା ହେଇଯାଇଛି। ସବୁ ଘର ଭଙ୍ଗା ହେଇକି ସବୁ ବହି ବସ୍ତା ଧରିକି ସବୁ ପଳେଇ ସାରିଲେଣି ଅଲଗା ଜାଗାକୁ, ଯୋଉଟା ସରକାର ଦେଇଛନ୍ତି ତାଙ୍କୁ ଗୋଟେ। ଏଠି କେତେ ଜଣଙ୍କର ପିଲା ବୟସର ସ୍ମୃତି ଛାଡି ଯାଉଛନ୍ତି, ତ କେତେ ଜଣ ତାଙ୍କ ଜୀବନର ମହତ୍ୱପୂର୍ଣ୍ଣ ସମୟ। ତ ଏସବୁ ଦେଖିବା ପାଇଁ ଆମେ ଯାଇଥିଲୁ ଓଡ଼ିଶାର ସବୁଠୁ ବଡ଼ ବସ୍ତି ସାଲିଆସାହି ବସ୍ତି। ତ ଦେଖିପାରୁଥିବେ ଏପଟେ ସବୁ ପଛ ପଟେ ଭଙ୍ଗା ହେଇସାରିଛି। ଆଉ ଏପଟେ ଯେତିକି ଘର ଯାକ ଅଛି ଏପଟେ ସାଇଡ୍ ସାଇଡ୍ ଯୋଉଟା ସେଟା ଏବେ ଭଙ୍ଗା ହେବ। ସମସ୍ତଙ୍କର ପରମିସନ୍ ନିଆଯାଉଛି, ସର୍ଭେ କରାହେଉଛି ସମସ୍ତଙ୍କର ଘର ଦେବା ପାଇଁ। ଯେଉଁ ଆପାର୍ଟମେଣ୍ଟ ସେପଟେ ଆଗରୁ ବନା ହେଇସାରିଛି ନବୀନ ସରକାର ଥିଲାବେଳେ ଲଗା, ସେଇ ଆପାର୍ଟମେଣ୍ଟ ସମସ୍ତଙ୍କୁ ଦେବା ପାଇଁ ସର୍ଭେ ଚାଲିଛି, ଯାହାର ଯାହାର ଘର ଅଛି। ତ ଏଠି ପାଖାପାଖି 550ରୁ 562ଟି ଘର ଭଙ୍ଗା ଯାଇଛି। ଆଉ ଏହି ବସ୍ତି ଭାଙ୍ଗିବାର ମୁଖ୍ୟ କାରଣ ହେଉଛି 13 କିଲୋମିଟରର ଲେଫ୍ଟ ପାରାଲାଲ ରୋଡ, ଯୋଉଟା ଏକାମ୍ର କାନୁନରେ ପହଞ୍ଚିବ। ସେଇ ରୋଡ ଯିବା ପାଇଁ ଏହି ବସ୍ତି ସବୁ ଭଙ୍ଗା ଯାଉଛି। ତ ଏପଟେ ଦେଖୁଥିବ, ଏପଟେ ଏକାମ୍ର ପାର୍କ ଅଛି, ଏପଟେ ତାର ପଛପଟେ ଟାଙ୍କିଟା ଏଇଟା। ଆଉ ସେଇ ପାଖରେ ଯୋଉଟା ରାସ୍ତା ଯାଇଛି ଉତ୍କଳ ରୋଡରୁ ଏମିତି ସିଧା ଯାଇଛି ପୁରା, ସେଇ ରୋଡ ଯିବା ପାଇଁ ଏଠି ସବୁ ବସ୍ତି ଭଙ୍ଗା ହେଉଛି ପୁରା। ଗତ 2019 ମସିହା ଠାରୁ ଏଠାରେ ରୋଡ ଯିବା ପାଇଁ ଚେଷ୍ଟା କରାଯାଉଥିଲା ସରକାରଙ୍କ ଦ୍ୱାରା, କିନ୍ତୁ ଲୋକମାନଙ୍କର ଦାବି ଓ ପ୍ରୋଟେଷ୍ଟ ପାଇଁ ସରକାର ତାଙ୍କ କଥା ରଖିକି ବସ୍ତି ଭାଙ୍ଗି ପାରୁନଥିଲା। କିନ୍ତୁ 2025 ମସିହାରେ ବିଜେପି ସରକାର ଆସିଲା ପରେ ତାଙ୍କେ ହିଁ ସଫଳ ଭାବରେ ଏଇଟା ଭାଙ୍ଗିବାକୁ ଆରମ୍ଭ କରିଛନ୍ତି। ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ଲୋକମାନଙ୍କର ଦୁଃଖ ବୁଝି ତାଙ୍କେ କାମକୁ ବନ୍ଦ କରି ତାଙ୍କର ଦାବି ନଥିଲେ, କିନ୍ତୁ ବର୍ତ୍ତମାନ ନାହିଁ। ଏଠି ଲୋକମାନଙ୍କୁ ପଚାରିବାରୁ ଜଣା ପଡିଲା କି ଏଠି ଯାହାର ଘର ଥିଲା ତାଙ୍କୁ ଆଗରୁ ସର୍ଭେ କରାଯାଇଥିଲା, ଆଉ ଲିଷ୍ଟ ମଧ୍ୟ ନିଆଯାଇଥିଲା କି କାହାର କାହାର ଏଠି ଘର ଅଛି, ଆଉ ନିଜ ଘର ଯାହାର ଥିଲା ତାଙ୍କୁ ହିଁ ସେଠି ଆପାର୍ଟମେଣ୍ଟରେ ସ୍ଥାନ ଦିଆଯିବ। ଯିଏ ଭଡାରେ ରହୁଥିଲେ ତାଙ୍କୁ ଦିଆଯିବ। ଲୋକମାନେ ଏଠି 20 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ, କିଏ 25 ବର୍ଷ ଏତେ ଦିନରୁ ରହୁଥିଲେ ଏଠି, କିନ୍ତୁ ଏବେ ତାଙ୍କର ଗତ 8 ବର୍ଷରୁ ଭାଙ୍ଗିବା ପାଇଁ ଚେଷ୍ଟା ହେଉଥିଲା, କିନ୍ତୁ ଭାଙ୍ଗି ପାରୁନଥିଲେ ସରକାର। ଆଉ କେତେ ଜଣଙ୍କୁ ପଚାରିବାକୁ ଜଣା ପଡିଲା କି ଏଠି 24 ଘଣ୍ଟା ପୂର୍ବରୁ ହିଁ କହିକି ଭାଙ୍ଗିଦେଲେ, ମାନେ ଯେତିକି ଭଙ୍ଗା ଘର ଥିଲା ତାଠାରୁ 20-30 ମିଟର ଅଧିକ ଭାଙ୍ଗିଦେଲେ, ଯାହାଫଳରେ ତାଙ୍କ ଘର ବି ସେଇ ସମୟରେ ଆସିଲା, ତ ତାଙ୍କ ଘର ମଧ୍ୟ ଭାଙ୍ଗିବାକୁ ପଡିଲା। ତ ସେ ଅନୁସାରେ ତାଙ୍କର ସର୍ଭେ ନେଇନଥିଲେ, ତ ତାଙ୍କେ ହିଁ ଅଧିକ ହଇରାଣ ହଉଛନ୍ତି। କୋଉଠି ଥିଲା ଆପଣଙ୍କର ଘର? କୋଉଠି? ଏଠି ଘର ଦିଆହେଇଛି? କାଲି କହିଲ ଆଜି ନୋଟିସ୍ ଦେଇଥାନ୍ତ, ତମେ ଜିନିଷପତ୍ର ସାହାଯ୍ୟ କର, ଆଉ ଆମେ ଏଇଟା ରାସ୍ତା ଯିବ ନିଶ୍ଚୟ। ତଥାପି ରାସ୍ତା ଆରମ୍ଭ କେତେ ବର୍ଷ ହେଲା, ସେଇଟା ଆମେ ଭାଙ୍ଗିବୁ ତ ଭାଙ୍ଗିବୁ, ଆମର ହଠାତ୍ ଆମେ ଜାଣିପାରିଲୁନି। କାଲି 6ଟାରେ ଆସିଲା, ଆଜି 7ଟାରେ ଭାଙ୍ଗିଦେବୁ। ଏ ଘର ଦିଆହେଇଛି ଆପଣଙ୍କୁ? ନା ଦିଆ ଏମିତି କେମିତି ହେବ ତାହେଲେ? ଆପଣଙ୍କୁ ନଦେଲେ ହବ, ସେଇଟା ସରକାର ଟିକେ ଚିନ୍ତା କର। 15 ବର୍ଷ ନା ଆହୁରି ଅଧିକ? 10-15 ବର୍ଷ ଆମର ଝିଅ ମାନେ 22-21 ବର୍ଷ ହେଲାଣି। ଛୋଟ ଛୋଟ ଆମେ 60 ବର୍ଷ ମା ବାପ ଥିଲା, ଆମ ବୟସ 50 ବର୍ଷ ହେଇଗଲାଣି। ତ ଏହି ବସ୍ତିରେ କୋଉ କୋଉ ଜିଲ୍ଲାରୁ ଆସିକି ଆଦିବାସୀ ମାନେ ରହୁଥିଲେ, ଆଉ ଏମାନେ 20-25 ବର୍ଷ ପୂର୍ବରୁ ଆସିକି ଅଛନ୍ତି ଏବେ ପର୍ଯ୍ୟନ୍ତ। ତାପରେ ଆମେ ଯିବା ପାଇଁ ଚାହିଁଲୁ କି ସମସ୍ତଙ୍କର ଘର ଭାଙ୍ଗି ଦିଆଯାଉଛି, କିନ୍ତୁ ତାଙ୍କୁ ଘର କେମିତି ଦିଆଯାଉଛି, ତ ନୂଆ ଘର ବି ଆମେ ଦେଖିବା ପାଇଁ ବାହାରିଲୁ। ଆମେ ଯିବା ନ୍ୟୁ ବିଲ୍ଡିଂ, ଯୋଉଠି ଲୋକମାନଙ୍କୁ ଦିଆହେଇଛି ନୂଆ ବିଲ୍ଡିଂରେ ଆପାର୍ଟମେଣ୍ଟଟା ଯୋଉଠି ଦିଆହେଇଛି, ସେଠି ଯାଇକି ଦେଖିବା ମାନେ କେମିତି କ'ଣ ତାଙ୍କୁ ସୁବିଧା ସୁଯୋଗ କ'ଣ ଦିଆହେଇଛି କ'ଣ ନାହିଁ ବୋଲି। ତ ମୋ ପଛପଟେ ଦେଖୁଥିବ ଏଇ ବିଲ୍ଡିଂ ଯୋଉଟା ଆପାର୍ଟମେଣ୍ଟ ଯାକ କରାହେଇଛି, ସରକାର ତରଫରୁ କରାହେଇଛି ଲୋକମାନଙ୍କ ପାଇଁ, ଯାହାର ଘର ଭାଙ୍ଗା ହେଉଛି ଏଠି ଦିଆହେବ। ତ ବାହାରକୁ ତ ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ପାଖକୁ ଗଲା ପରେ ଜଣା ପଡ଼ିବ କେମିତି ମାନେ ଆପାର୍ଟମେଣ୍ଟ ଭଲ ଅଛି କି ନାହିଁ। ନୂଆରେ ଏତେ ନୂଆରେ ହିଁ ଉଠି ଯାଇଛି ପୁରା। ଆଉ किचन सहित बेड पड़ियो ଗୋଟେ ବାଲକୋନି ଅଛି।
ତ ଏଠି ତାଙ୍କ ପାଇଁ ସମସ୍ତଙ୍କ ପାଇଁ 2 BHK ର ଘର କରାଯାଇଛି ସରକାରଙ୍କ ଦ୍ୱାରା। ଏଇ ଆପାର୍ଟମେଣ୍ଟ ଯାକ ନବୀନ ସରକାର ଯେତେବେଳେ ଥିଲେ ସେତେବେଳରୁ ହିଁ କରାଯାଇଥିଲା, କିନ୍ତୁ ଲୋକମାନଙ୍କ ଦାବି ପାଇଁ ସରକାର ଭାଙ୍ଗୁନଥିଲେ ଆଉ କିଏ ଆସୁନଥିଲେ। ତ ସମସ୍ତଙ୍କୁ ପଚାରିଲା ପରେ ଜଣା ପଡ଼ିଲା କି ଏଠି ରହିବା ପାଇଁ ହେଲେ ତାଙ୍କୁ 1.5 ଲକ୍ଷ ଦେବାକୁ ପଡ଼ିବ। ଆଉ ଲାଇଟ୍ ଦିଆ ହେଇନି ନା କହିଦେବେ ନା। ଆଉ ଏଠି ମାନେ କ'ଣ ଟଙ୍କା ଦେଇକି ରହିବା ପାଇଁ କହୁଛନ୍ତି ନା କ'ଣ? କେତେ ଟଙ୍କା କ'ଣ? 1.5 ଲକ୍ଷ ମାନେ କ'ଣ ପରମାନେଣ୍ଟ ପାଇଁ? ତ ଆମେ ସେଠି ପଚାରିବାକୁ ପାଇଲୁ, ତାଙ୍କେ କହିଲେ କି ମାନେ ଏଠି ପରମାନେଣ୍ଟ ରହିବା ପାଇଁ ହେଲେ ତାଙ୍କୁ 1.5 ଲକ୍ଷ ଦେବାକୁ ପଡ଼ିବ। 1.5 ଲକ୍ଷ ଡିପୋଜିଟ୍ କଲା ପରେ ହିଁ ତାଙ୍କୁ ଏଠି ପରମାନେଣ୍ଟ ଦିଆହେବ। ତ ସେଇଟା କ'ଣ ମୋତେ କିଛି ବୁଝାପଡ଼ୁନି, କାହିଁକିନା ଗଭର୍ଣ୍ଣମେଣ୍ଟ ତାଙ୍କୁ ଦିଆହେଉଛି ଘରଟା। ତ ଏଠି ଫ୍ରି ଅଫ୍ କଷ୍ଟରେ ଦେବା କଥା, କାହିଁକିନା ତାଙ୍କ ଘର ଭଙ୍ଗା ହେଲା, ତାଙ୍କେ 20-25 ବର୍ଷରୁ କାହିଁକି ରହୁଥିଲେ ସେଠି। ତ ସେଇଟା ସେଠୁ ଆଣିକି ଏଠି ବସେଇଲେ ତ ଆମକୁ ପୁରା ଫ୍ରି ଅଫ୍ କଷ୍ଟରେ ରଖିବା କଥା। କେତେ ଜଣ ଆଗରୁ ଅଛନ୍ତି ତାଙ୍କେ 1.5 ଲକ୍ଷ ଦେଇଛନ୍ତି, ଆଉ କେତେ ଜଣ ଏବେ ରହିବେ ତାଙ୍କୁ 1.5 ଲକ୍ଷ ଦେଇକି ଦେବାକୁ ପଡ଼ିବ। ତ ଯିଏ ଦେଇପାରିବନି ତାଙ୍କେ ଇନଷ୍ଟଲମେଣ୍ଟ ହିସାବରେ କି ମାସକୁ ମାସ ଦେବାକୁ ପଡ଼ିବ। ତ ଯେତେ ଯାହା ହେଲେ ବି ନିଜ ଘର ଆକା, ଯିଏ ନିଜେ ହାତରେ ନିଜେ ବନେଇ ରହିଥିବେ ସେଇ ଘରକୁ ଯେତେବେଳେ ଭଙ୍ଗାଯାଏ ତ ଆଖିରୁ ଲୁହ ଗଡ଼ିଯାଏ। ତ ସେଇ ଇମୋସନକୁ ହିଁ ଆମେ କ୍ୟାପଚର କରିବା ପାଇଁ ଯାଇଥିଲୁ, କିନ୍ତୁ ଦେଖିଲୁ ଲୋକମାନଙ୍କର ଆଶା ଅଛି କି ସରକାର ତାଙ୍କୁ ଘର ଦେବେ। ତ ସେଇ ଆଶାରେ ତାଙ୍କେ ଛାଡ଼ିକି ଯାଉଛନ୍ତି। ନିଜେ ଯୋଉ ଜାଗାରେ 20-25 ବର୍ଷ ଧରି ବଞ୍ଚୁଥିଲେ ଆଉ ଛୋଟବେଳରୁ ସେଠି ବଢ଼ିଛନ୍ତି, ସେ ଜାଗାକୁ ଛାଡ଼ିବା ଟିକେ କଷ୍ଟ ଏକା। ରୋଡ ଯିବା ପାଇଁ ଘର ଭଙ୍ଗା ହଉଛି, ବସ୍ତି ଭଙ୍ଗା ହଉଛି, ଭୁବନେଶ୍ୱରର ବିକାଶ ହବ ଆଉ ରାଜ୍ୟ ଆଗକୁ ବଢିବ। କିନ୍ତୁ ତା ବଦଳରେ ଯୋଉ ଲୋକମାନେ ତାଙ୍କ ନିଜ ଘର ଛାଡୁଛନ୍ତି, ନିଜ 20 ବର୍ଷର 25 ବର୍ଷ 30 ବର୍ଷର ପରିଶ୍ରମ ଛାଡିକି ଯାଉଛନ୍ତି, ତାଙ୍କ ପାଇଁ ଠିକ ସୁବିଧା ସୁଯୋଗ ଥିଲେ ତାଙ୍କେ ବହୁତ ଖୁସି ହେବେ। ଏଠି କେତେ ପିଲା 15 ବର୍ଷ ଧରିକି ପାଠ ପଢିଛନ୍ତି, ତ କେତେ ପିଲା 20 ବର୍ଷ ଧରିକି ସେଠି ବଢିଛନ୍ତି, ତ କେତେ ପିଲା ସେଠି ଖେଳିଛନ୍ତି ଆଉ ତାଙ୍କ ଜୀବନର ମହତ୍ୱପୂର୍ଣ୍ଣ ସମୟ ଯୋଉଟା କି ପିଲାବେଳ ସମୟ ସେ ଅବସ୍ଥାକୁ ତାଙ୍କେ ସେଠି ଦେଖେଇଛନ୍ତି। ତ ସେଠି କାହାର ଘର ଥିଲା ଆଉ ଏଠି ପିଲାମାନଙ୍କର ଆଇ କାର୍ଡ ଟଙ୍ଗା ହେଇଛି, ମାନେ ଏଠି ଘର ଥାଇକି ତାଙ୍କେ ପୁରା ଘର ଭିତରେ ଟଙ୍ଗେଇଥିଲେ ବୋଧେ, ସେଟା ସବୁ ବାହାରେ ପଡ଼ିଛନ୍ତି। ସେଇ ଜାଗାକୁ ଛାଡ଼ିକି ଯିବା ପାଇଁ ତାଙ୍କୁ ଟିକେ ବହୁତ କଷ୍ଟ ଲାଗିବ ହିଁ ଲାଗିବ। ତ ଆମେ ସରକାରଙ୍କ ପକ୍ଷରେ ଯାଇକି ଭିଡ଼ିଓ ବନେଇନୁ, ଆମେ ଯାଇଥିଲୁ ସାଧାରଣ ଲୋକମାନଙ୍କର ନଜର କ'ଣ ଆଉ ତାଙ୍କର ଦୁଃଖ କ'ଣ ଆଉ ତାଙ୍କର ଅସୁବିଧା ସୁବିଧା କ'ଣ ସେଇ ବିଷୟରେ ଜାଣିବା ପାଇଁ ଆମେ ଯାଇଥିଲୁ। ତାଙ୍କୁ ଏଇଟା ଠିକ ଲାଗୁଛି ନା ତାଙ୍କୁ ଏଇଟା ଠିକ ଲାଗୁନି ନିଜ ଘର ଭାଙ୍ଗି ସରକାରଙ୍କ ଦିଆଯାଇଥିବା ବିଲ୍ଡିଂକୁ ଯିବା ପାଇଁ, ସେଇଟା ଜାଣିବା ପାଇଁ ଆମେ ଯାଇଥିଲୁ। ତ ଆମେ ସରକାରଙ୍କ ପକ୍ଷରେ ନାହିଁ କି ଡେଭଲପମେଣ୍ଟ ବିପକ୍ଷରେ ନାହିଁ, ଆମେ ଯାଇଥିଲୁ ସାଧାରଣ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କର ଜୀବନଶୈଳୀ ଜାଣିବା ପାଇଁ। ଏଠି ସମସ୍ତଙ୍କୁ ପଚାରିଲୁ ଆଉ ସମସ୍ତେ ପୁରା ଦୁଃଖ ଜଣାପଡ଼ୁଛନ୍ତି, ମାନେ ଠିକ୍ ଠାକ୍ ତାଙ୍କର ହେଇନାହିଁ ବି, କନଫର୍ମ ହେଇନି ତାଙ୍କୁ ଦିଆହବ କି ନାହିଁ, କୌଣସି ରେଜିଷ୍ଟ୍ରେସନ କିଛି ସରି ନାହିଁ। କେବେ ଆଜି ଆସିଲେ? କାଲି ଆସିଲି। କାଲି ଗୋଟେ ଏଠି ବାହାରେ ଅଛନ୍ତି? ନାଇଁ ଆମର ଡକୁମେଣ୍ଟ ମାନେ ନେଇନଥିଲେ କି ଭେରିଫିକେସନ୍ ହେଇନଥିଲା, ଭାଙ୍ଗିଛନ୍ତି। ହଁ ଆଜି ହବ ତାହେଲେ ନା ଆଉ କେତେ ଦିନ ଲାଗିବ? କିନ୍ତୁ କହିହେବନି, ଏବେ ତ ପର୍ଯ୍ୟନ୍ତ ଚାବି ପାଇନି। ଚାବି ପାଇନାହାନ୍ତି? ତାପରେ ନୂଆ ବିଲ୍ଡିଂକୁ ଆସିଲା ପରେ ଆମେ ଦେଖିଲୁ ଲୋକମାନଙ୍କୁ 2 ଦିନ ପର୍ଯ୍ୟନ୍ତ ସେଠି ବାହାରେ ରଖାଯାଇଛି। ତାଙ୍କର ଘର ଭଙ୍ଗା ହେଇସାରିଛି କିନ୍ତୁ ତାଙ୍କୁ ଆପାର୍ଟମେଣ୍ଟରେ ଘର ଦିଆଯାଏ ନାହିଁ। ତ ତାଙ୍କେ ତାଙ୍କର ସାମାନ ଧରିକି ବାହାରେ ହିଁ ବସୁଛନ୍ତି, ତାଙ୍କେ ବାହାରେ ଅଛନ୍ତି, ତାଙ୍କୁ ଖାଇବା ପିଇବା ଦିଆହେଇକି ରଖାଯାଇଛି। ଘର ହେଉଛି ମାତ୍ର ଇଟା ମାଟି ନାହିଁ, ଏଠି ରହିଛି ସ୍ମୃତି, ସମ୍ପର୍କ ଆଉ ଆଶା। ଧ୍ୱଂସ କରିବା ସହଜ କିନ୍ତୁ ନୂଆ ଜୀବନ ଗଢିବା ବହୁତ କଷ୍ଟ, କିନ୍ତୁ ଆଶା ସବୁବେଳେ ରହିଥାଏ। ତ ଏଠି ବଡ ବଡ ବିଲ୍ଡିଂ, ଯିଏ ବସ୍ତିରେ ରହିଥିଲେ ନିଜ ଘର ଭଳି ଜାଗାରେ ରହିଥିଲେ, ଗଛ ଥିଲା ଆଉ ପଡିଆ ଥିଲା, ସବୁ ଥିଲା ତାଙ୍କୁ ଖେଳିବା ପାଇଁ। କିନ୍ତୁ ଏବେ ଏଇ ବିଲ୍ଡିଂରେ ତାଙ୍କର ଜୀବନ ଶୈଳୀ କେମିତି ହେବ, କେମିତି ଚେଞ୍ଜ ହେବ, ସେଟା ଆଗକୁ ତାଙ୍କେ ହିଁ ଶିଖିବେ। ସେଠି ତ ଦେଖିପାରୁଥିବେ ଏତେ ପୁରା ଏଡ଼େ ବଡ଼ ବସ୍ତି ଏଇଟା। ଆଜି ଏଠି ଆସୁଛୁ ଆମେ ପୁରା କେତେ ଏଇଟା ଅଲଗା ଟାଇପ୍ର ଲାଗୁଛି, ପୁରା ଆମ ଭୁବନେଶ୍ୱର ନଥିଲା ଜଣା ପଡ଼ିଯାଉଛି ପୁରା। ଏଇଟା ଏତେ ବଡ଼ ବଡ଼ ବିଲ୍ଡିଂ, ଚାରିଆଡ଼େ ପୁରା ଖାଲି ବିଲ୍ଡିଂ ସବୁଆଡ଼େ ବିଲ୍ଡିଂ କରାଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଜାଗାଟା। କିନ୍ତୁ ଦେଖାଯିବ ଆଗକୁ କ'ଣ ହେଉଛି, ଲୋକମାନେ ରହିଲା ପରେ ଏଇଟା କେମିତି କଣ୍ଟିନ୍ୟୁ ରଖିବେ, ସଜେଇକି ରଖିବେ କି ନାହିଁ ବୋଲି ଜଣା ପଡ଼ିଯିବ। ଏହି ପ୍ରୋଜେକ୍ଟ ପାଇଁ ସହର ବଢିବ କିନ୍ତୁ ସହର ସହିତ ସାଧାରଣ ଲୋକମାନଙ୍କର ଜୀବନ ଶୈଳୀ ମଧ୍ୟ ବଢିବା ଜରୁରୀ। ତ ଆଶା କରୁଛି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କର। ନମସ୍କାର।